ପଢ଼ାରେ ମନ ଲାଗିବାର ପାଞ୍ଚଟି ସହଜ ଉପାୟ। ପ୍ରଥମ ଉପାୟଟି ହେଉଛି ପଢ଼ିବା ସମୟରେ ସବଜେକ୍ଟକୁ ବାରମ୍ବାର ବଦଳାଇବା। ମ୍ୟାଥ୍ ପଢ଼ୁଛନ୍ତି କହିଲେ କିଛି ସମୟ ପରେ ଇଂଲିଶ, ଦେନ୍ ଜିକେ, ଏହିଭଳି ଭାବରେ ବାରମ୍ବାର ସବଜେକ୍ଟକୁ ଚେଞ୍ଜ କରିବା। ପଢ଼ିବା ସମୟରେ ମଝି ମଝିରେ ଟିକେ ବ୍ରେକ୍ ନେବା, ତ ଆପଣଙ୍କ ମାଇଣ୍ଡ ଥକିବ ନାହିଁ ଆଉ ଫ୍ରେଶ୍ ଲାଗିବ। ଟାଇମ୍ ଟେବୁଲ୍ ବନେଇକି ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବା। ପଢ଼ିବା ସମୟରେ ଯେଉଁ ବ୍ରେକ୍ ନେବେ, ସେହି ସମୟରେ ମୋଟିଭେସନାଲ୍ ଭିଡ଼ିଓ ଦେଖିବେ, ତ ମାଇଣ୍ଡ ମୋଟିଭେଟ୍ ହେଇକି ରହିବ ଆଉ ଆପଣଙ୍କୁ ଏନର୍ଜି ଦେଉଥିବ। ଯାହା ବି ଆପଣଙ୍କୁ ପାଠ ପଢ଼ିବା ସମୟରେ ଡିଷ୍ଟ୍ରାକ୍ସନ୍ କରୁଛି, ସେ ସବୁକୁ ନିଜଠୁ ଦୂରେଇ ରଖିବେ। ଯେମିତିକି ଆପଣ ପଢ଼ୁଛନ୍ତି ଆଉ ଆପଣଙ୍କର ଫୋନ୍ କଲ୍ ଆସିଲା, ନାଇଁ ତ ଗେମ୍ ଖେଳିବାକୁ ଇଚ୍ଛା ହେଲା, ନାଇଁ ତ ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ଇଚ୍ଛା ହେଲା, ସେ ସବୁରୁ ଦୂରେଇ ରହିବେ। ଯାହା ବି ହଉ, ନିଜ ମନକୁ ଦୃଢ଼ କରିବେ କି ମୁଁ ପଢ଼ିବା ସମୟରେ ଏହି ସବୁଠୁ ଦୂରେଇ ରହିବି। ବାସ୍, ଏହା ହେଉଛି ପାଞ୍ଚଟି ସହଜ ଉପାୟ।